ଚୋରି କରି ନେଇଯାଉ। ଷଷ୍ଠୀ ଦେବୀ ଏକଥା ଜାଣିପାରିଲେ। କିଛି ଦିନ ପରେ ସାନ ବୋହୂ ପୁଅଟିଏ ଜନ୍ମ ଦେଲା। ଗର୍ଭ କଷ୍ଟ ସହି ନପାରି ସେ ଅଚେତ ହୋଇ ଶୋଇଥିବା ବେଳେ ଷଷ୍ଠୀ ଠାକୁରାଣୀ ତାର ପିଲାକୁ ଚୋରେଇ ନେଇଗଲେ। ବୋହୂଟି ନିଦରୁ ଉଠି ପାଖରେ ପିଲାକୁ ନ ପାଇ କାନ୍ଦିବାକୁ ଲାଗିଲା। ସମସ୍ତେ ଚାରିଆଡ଼େ ଖୋଜିଲେ, କିନ୍ତୁ କେଉଁଠୁ ପାଇଲେ ନାହିଁ। ଏହିପରି ସାଧବାଣୀର 5 ପୁଅକୁ ଷଷ୍ଠୀ ଦେବୀ ଚୋରି କରି ନେଇଗଲେ। ଶେଷରେ ପୁଣି ଥରେ ସାଧବାଣୀ ଗର୍ଭବତୀ ହେଲା ଏବଂ ପ୍ରସବ ସମୟ ପାଖେଇ ଆସିବାରୁ ତାକୁ ଭୀଷଣ ଯନ୍ତ୍ରଣା ହେଲା। ଏହା ଦେଖି ଶାଶୁ ରାଗିଯାଇ କହିଲେ, ତୁ 5ଟି ପିଲା ଖାଇସାରିଲୁଣୁ, ଆଉ ତୋର ଏଇ ଘରେ ସ୍ଥାନ ନାହିଁ। ତୁ ଏହି କ୍ଷଣି ଏହି ଘରୁ ବାହାରି ଯା। ଗୋଟିଏ ସୂତାକଣ୍ଡା ଦେଇ କହିଲେ, ଯେଉଁଠି ଏହି ସୂତାକଣ୍ଡା ସରିବ ସେଇଠାରେ ପିଲା ଜନ୍ମ କରିବ। କିଛି ଉପାୟ ନ ପାଇ ସାନ ବୋହୂ ଶାଶୁଙ୍କ କଥା ମାନି ସୂତାକୁ ଧରି ଚାଲିଗଲା।